ଜାନୁଆରୀ ଆପଣଙ୍କ ସାହାଯ୍ୟ ଜଣାଉଛି ଆସ ଦେଖିବ ହେଲିକପ୍ଟର ଆମ ପାଖରେ ଆମେ ଆଇଛୁ ହେଲିକପ୍ଟର ମୋ ସାମୁ ନେଇକି ଆଇଛି ଆମର ଗିଗିଲି ଏଇ ଆମ ରୁଦ୍ର ଏଇ ଦେଖ ହେଲିକପ୍ଟର ଦେଖୁଥିବେ ରିଏଲ ହେଲିକପ୍ଟର ଦେଖାଉଛି ଆଉ ରହିନୁ ହେଲିକପ୍ଟର ଆମ ପାଖରେ ଆମେ ଆଇଛୁ ହେଲିକପ୍ଟର ମୋ ସାମୁ ନେଇକି ଆଇଛି ଆମର ଗିଗିଲି ଏଇ ଆମ ରୁଦ୍ର ଏଇ ଦେଖ ହେଲିକପ୍ଟର ଦେଖୁଥିବେ ରିଏଲ ହେଲିକପ୍ଟର ଦେଖାଉଛି ଆଉ ରହିନୁ ହେଲିକପ୍ଟର ଆମ ପାଖରେ ଆମେ ଆଇଛୁ ହେଲିକପ୍ଟର ମୋ ସାମୁ ନେଇକି ଆଇଛି ଆମର ଗିଗିଲି ଏଇ ଆମ ରୁଦ୍ର ଏଇ ଦେଖ ହେଲିକପ୍ଟର ଦେଖୁଥିବେ ରିଏଲ ହେଲିକପ୍ଟର ଦେଖାଉଛି ଆଉ ରହିନୁ